Hey everyone, welcome back to my YouTube channel Gayatri Samal. So friend, ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ଭଲ ଭିଡ଼ିଓ ନେଇ ଆସିଛି, ଯେଉଁଟାକି ହୋମ୍ ରେଡ଼ିମେଡ଼ି କେରାଟିନ୍। ଆପଣ ଘରେ ବସି ବସି ଆପଣଙ୍କର ହେୟାରକୁ ସଫ୍ଟ, ସାଇନ୍, ସ୍ମୁଥ୍ ଆଉ ଡ୍ୟାମେଜ୍ ରିପେୟାର ବି କରିପାରିବେ। ସେଇଟା ବନେଇବା ବହୁତ ହି ଇଜି, ଯେଉଁଟାକି ଆମର ଘରେ ହିଁ ଭେଜିଟେବୁଲରେ ହେଉଛି, ଯେଉଁଟାକି ଆପଣମାନେ ମୋ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ କେଉଁ ଭେଜିଟେବୁଲ୍ ବିଷୟରେ କହୁଛି। ସେଇଟା ହେଉଛି ଆମର ଭେଣ୍ଡି, ଲେଡି ଫିଙ୍ଗର। ତ ଚାଲନ୍ତୁ, ସ୍କିପ୍ ନ କରି ଭିଡ଼ିଓଟା ପୁରାରୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା, ଠିକ୍ ଅଛି? 10 ପିସ୍ ଭେଣ୍ଡି ନେଇଯିବା, ତାକୁ ଛୋଟ ଛୋଟ ବାଇଟ୍ରେ କାଟିଦେବା। ଗୋଟେ ପେନ୍ ନେଇ ତାକୁ ପେନ୍କୁ ଗରମ କରିକି 1 କପ୍ ପାଣି ନେବା। 1 କପ୍ ପାଣିରେ ଯେତିକି ଯେଉଁ ଭେଣ୍ଡି, କଟା ଭେଣ୍ଡି ରଖିଥିବା, ସେଇ ଭେଣ୍ଡିକୁ ପକାଇଦେବା ସେ ପେନ୍ରେ। ତ ଭଲ ଭାବରେ ତାକୁ ଫୁଟେଇଦେବା, 15 ମିନିଟ୍ ପର୍ଯ୍ୟନ୍ତ ଫୁଟେଇଦେବା। 15 ମିନିଟ୍ ଫୁଟିଲା ପରେ ତାକୁ ହାଲକା ଥଣ୍ଡା କରିଦେବା। ଥଣ୍ଡା କଲା ପରେ ଗ୍ରାଇଣ୍ଡିଙ୍ଗ କରି ତା'ର ଯେଉଁ ବହଳିଆ ଅଂଶକୁ ଆମେ ଗୋଟେ କପଡ଼ା ରଖି କପଡ଼ାରେ ତାକୁ ଛାଙ୍କିଦେବା। ଛାଙ୍କିଲା ପରେ ତାର ଯେଉଁ ରସ ଥିବ, ସେଇଟା ବାହାରିଯିବ। ରସ ବାହାରିଲା ପରେ ଆପଣ ଭଲ ଭାବରେ ଛାଙ୍କିବେ, ଯେଉଁଟାକି ତା'ର ଯେଉଁ ଖଣ୍ଡ ଖଣ୍ଡ ବାଇଟ୍ ଥାଏ, ସେ ଯେମିତି ନ ରୁହେ। ଯେତିକି ସବୁ ବହଳିଆ ଅଂଶ ଥିବ, ସେଇ ସବୁ ହିଁ ବାହାରିବ। ଆଉ ସେସବୁ ଆପଣ ସେଟାକୁ ଫୋପାଡ଼ି ଦେବେ ଆଉ ଯେଉଁଟାକୁ ବାହାରିବ, ତାକୁ ହିଁ ରଖିବେ। ଆଉ ସେଇଥିରେ 1 ଟେବୁଲ୍ ସ୍ପୁନ୍ ଆପଣ କର୍ଣ୍ଣଫ୍ଲାୱାର୍ ଦେବେ, 1 ଟୁ 3 ଡ୍ରପ୍ ଆପଣ ଆଲୋଭେରା ଜେଲ୍ ଦେବେ, 1 ଟୁ 3 ଡ୍ରପ୍ ଆପଣ ଆଲୋଭେରା ଜେଲ୍ ଦେବେ, 1 ଟୁ 3 ଡ୍ରପ୍ ଆପଣ ଆଲମଣ୍ଡ ଅଏଲ୍ ଦେବେ। ତାକୁ ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କଲା ପରେ ପୁଣି ଥରେ ପ୍ୟାନ୍ ଗରମ କରିବେ ଆଉ ତାକୁ ହାଲକା ହିଁ ରୋଷ୍ଟ କରିଦେବେ। ହାଲକା ପ୍ୟାନ୍ରେ ରଖି ଗରମ କଲା ପରେ ତାକୁ ଆପଣ ଭଲ ଭାବରେ ଆପଣଙ୍କର ହେୟାରକୁ ଭଲ ଭାବରେ ଧୋଇଦେବେ। ହଁ, ମନେ ରଖିବେ, ହେୟାରକୁ ୱାଶ୍ କରିବେ। ହେୟାର ୱାଶ୍ କଲା ପରେ ହିଁ ଏଇଟାକୁ ଆପ୍ଲାଏ କରିବେ। ହେୟାର ୱାଶ୍ କଲା ପରେ ହିଁ, ହେୟାର ୱାଶ୍ କଲା ପରେ ଆପଣ ଆପଣ ହେୟାରକୁ ହାଲକା ଶୁଖେଇ ଦେବେ। ଶୁଖିଲା ପରେ ଆପଣ ଯେମିତି ଆପଣଙ୍କ ହେୟାରରେ କଣ୍ଡିସନର୍ ଲଗାଉଛନ୍ତି, ସେମିତି ହିଁ ଆପଣଙ୍କ ହେୟାରରେ ଏଇଟାକୁ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଠିକ୍ 30 ମିନିଟ୍ ପରେ ହିଁ ଆକୁ ରିମୁଭ୍ କରିବେ। ହଁ, ଏଇଟା ହିଁ କହିଦେଉଛି ଆପଣମାନଙ୍କୁ, ଯେଉଁଟାକି ରିମୁଭ୍ କରିବେ, ଆପଣ ସାମ୍ପୁ ଲଗାଇବେ ନାହିଁ। ଖାଲି ନର୍ମାଲ୍ ୱାଟର୍ ହିଁ ଆକୁ ଆପଣଙ୍କର ହେୟାରରେ ଧୋଇବେ ତାକୁ ନର୍ମାଲ୍ ୱାଟର୍ରେ। ସାମ୍ପୁ ବିଲକୁଲ ବି ୟୁଜ୍ କରିବେନି। ସାମ୍ପୁ ୟୁଜ୍ କଲା ମାନେ ଯେଉଁ କଣ୍ଡିସନର୍ଟା ହେଇଛି, ସେଇଟା ବାହାରିଯିବ। ବହୁତ ହି ଇଜି ମେଥଡ଼ ଅଛି। ଆପଣମାନେ ଥରେ ଟ୍ରାଏ କରନ୍ତୁ ଆପଣମାନଙ୍କ ଘରେ ଆଉ ଦେଖନ୍ତୁ ଆପଣମାନଙ୍କର ହେୟାର କେତେ କେତେ ସଫ୍ଟ, ସାଇନ୍, ସ୍ମୁଥ୍ ଲାଗୁଛି। ଆଉ ହଁ, ଯେଉଁଟାକି ଥମ୍ବନେଲ୍ ଦେଖି ଆପଣଙ୍କୁ ଲାଗୁଥିବ କାଳେ ହେୟାରଟା ଆପଣଙ୍କ ଷ୍ଟ୍ରେଟ୍ ହେଇଯିବ, ବିଲକୁଲ ବି ନୁହଁ। ଜଷ୍ଟ ହାଲକା ଫୁଲକା ଷ୍ଟ୍ରେଟ୍ ହେବ, କିନ୍ତୁ ଆପଣଙ୍କ ହେୟାର ବହୁତ କଣ୍ଡିସନିଂ ହେଇଯିବ। ପ୍ଲସ୍ କେରାଟିନ୍ ଟ୍ରିଟମେଣ୍ଟ କଲେ ଆପଣଙ୍କ ହେୟାରକୁ ଯେମିତି ଫିଲ୍ ହୁଏ ସ୍ମୁଥ୍ ସ୍ମୁଥ୍, ସେମିତି ଫିଲ୍ ହିଁ ହେବ ଆଉ ବହୁତ ହି ଭଲ ରହିବ। ଆପଣଙ୍କ ବଣ୍ଡ ବି ଷ୍ଟ୍ରଙ୍ଗ ରହିବ। ଫ୍ରିଜି ହେୟାର ଯାହା ବି ଥାଏ, ବ୍ରେକେଜ୍ ହେୟାର ଥାଏ, ସେଇଟା ବି ଠିକ୍ ହେଇଯାଏ। ସୋ ଫ୍ରେଣ୍ଡ, ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍, ମୋ ଭିଡ଼ିଓ ଭଲ ଲାଗୁଛି, ତ so please like, comment, share, subscribe କରିବାକୁ ଜମା ବି ଭୁଲିବେନି। ଆଉ ହଁ, ଭିଡ଼ିଓକୁ ସ୍କିପ୍ ବିଲକୁଲ କରିବେନି। ବହୁତ ହି ଭଲ ଭଲ ମେଥଡ଼ ଅଛି ଆଉ ବହୁତ ହି ଭଲ ଇଜି ପ୍ରୋସେସ୍ରେ ଆପଣ ଆପଣଙ୍କ ଘରେ କେରାଟିନ୍ କରିପାରିବେ। Thank you for watching my channel.